ଆସୁରା ଜିଲ୍ଲାରେ ଘଟି ଯାଇଛି ଗୋଟିଏ ଅଭାବନୀୟ ଘଟଣା। ଜଣେ ଛାତ୍ର ଜଣେ ଅଧ୍ୟାପକ ଉପରେ ଆକ୍ରମଣ କରିଥିବା ଘଟଣା ଏବେ ଜିଲ୍ଲାଥି ଚର୍ଚ୍ଚାର ବିଷୟ ସାଜିଛେ। ଝାରସୁଗୁଡ଼ା ଜିଲ୍ଲା କଟାପାଲି ପିକେସି ଡିଗ୍ରୀ କଲେଜଟି ଜଣେ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ଛାତ୍ର କଲେଜର ଅଧ୍ୟାପକକେ ଆକ୍ରମଣ କରିଥିଲେ। ଆକ୍ରମଣ ଥି ଅଧ୍ୟାପକ ଗୁରୁତର ଭାବରେ ଆହତ ହୋଇଛନ୍। କ୍ଲାସ୍ କେ ଲେଟ୍ ଆସିଥିଲେ ଛାତ୍ର, ଅଧ୍ୟାପକ ଛାତ୍ରରେ କିଛି କଥା କହିଥିଲେ, ଯେନ୍ ଲାଗି ଅଧ୍ୟାପକ ଛାତ୍ର ଭିତରେ ଝଗଡ଼ା ଦେଖିବାକୁ ମିଳିଥିଲା। ଝଗଡ଼ାଟି ଛାତ୍ର ରାଗି କରି ଅଧ୍ୟାପକ ଉପରେ ଆକ୍ରମଣ କରିଥିଲେ, ଯେନ୍ ଲାଗି ଅଧ୍ୟାପକ ଗୁରୁତର ଭାବରେ ଆହତ ହୋଇଛନ୍। ଅଧ୍ୟାପକକୁ ପହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ତାପରେ ତାଙ୍କର ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କୁ ବୁର୍ଲାକେ ରେଫର କରାଯାଇଥିଲା। ଏନ୍ତା କିଏ ନିଜର ଗୁରୁ ସାଙ୍ଗେ କରସି, କିଏ ନିଜ ଗୁରୁ ଉପରେ ଏନ୍ତା ଆକ୍ରମଣ କରସି? ତେବେ ଘଟଣାର ଖବର ପାଇକରି ଝାରସୁଗୁଡ଼ା ସଦର ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଛାତ୍ରକେ ଗିରଫ କରିଛନ୍। ତାପରେ କୋର୍ଟ ଚାଲାଣ ତାଙ୍କେ କରାଯାଇଛେ। ଅଧ୍ୟାପକ ଅବସ୍ଥା ଗୁରୁତର ଭାବରେ ଥିବା ବେଳେ ତାଙ୍କର